ଆଚ୍ଛା, ରୁହ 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 ରୁହ। ହଁ, ଖାଲି ନିଶା ମହାରଣା କାହିଁ କହୁଛ ମ? ତା ସାଙ୍ଗରେ ମିଶେଇକି କହିବ ସନି ଲିଓନି ଟୁ, ଦ୍ୱିତୀୟ ସନି ଲିଓନି। ହଁ, କ'ଣ ପଚାରିବା କଥା ଏବେ ପଚାର। ଆଚ୍ଛା ନିଶା ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆପଣଙ୍କର ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ହଁ, ମୋର ତ ସବୁ ଭିଡ଼ିଓ ଭାଇରାଲ। ଆଉ କୋଉ ଭିଡ଼ିଓ କଥା କହୁଛ ତମେ? ନା, ଏଇ ଯୋଉ ତମର ବବି ମିଶ୍ରକୁ ବାହା ହେବା କଥା ଭିଡ଼ିଓଟା। ହଁ, ବବି ମିଶ୍ର କହୁଥିଲେ ପା ତାକୁ କୋଉଠି ଝିଅ ମିଳୁନାହାନ୍ତି ବୋଲି। ହଁ, ମୁଁ ପା ଅନେଇକି ବସିଛି, ସେ ଯଦି ମତେ ଚାହିଁବେ ତ ବାହା ହେଇପାରିବେ। ମୁଁ ସେଇ କଥା ଗୋଟେ ଭିଡ଼ିଓ ମାଧ୍ୟମରେ ତାକୁ ଜଣେଇଲି ଆଉ। ଆଉ ମୋ ପା ପୁରା ନାଳେଇକି ବଇଛି ଆଉ। ଆଚ୍ଛା, ବବି ମିଶ୍ର କାହିଁକି ତମକୁ ବାହା ହେବେ? ଆଜ୍ଞା, ନିଶା ମହାରଣା ଯୋଉ ଜିନିଷ ଦେଇପାରିବ, ସେ ଜିନିଷ କେହି ଦେଇପାରିବେନି। ହଁ, ଦ୍ୱିତୀୟ ସନି ଲିଓନି ତ ଆଉ। ଆଚ୍ଛା, ଯଦି ବବି ମିଶ୍ର ତମକୁ ପ୍ରପୋଜ କରିବେ, ତାହେଲେ କଣ ତମେ ସତରେ ତାଙ୍କୁ ବାହା ହବ, ମ୍ୟାରେଜ କରିବ? ଏ ମୁଁ ପା ନାଳେଇକି ବଇଛି, ସେ ଖାଲି କେବେ ମତେ ପ୍ରପୋଜ କରିବେ, ମୁଁ ସାଙ୍ଗେ ସାଙ୍ଗେ ଧଡ଼ଙ୍ଗ ଧଡ଼ଙ୍ଗ ମାରିକି ତାଙ୍କୁ ବାହା ହେଇଯିବି ଆଉ। ହଁ, କ'ଣ କହୁଛ ତମେ? କି କଥା, ମୁଁ ଆଉ ଲେଟ୍ କରିବି? ହଁ, ମୁଁ ଆଉ ଏ ସୁଯୋଗ ଛାଡ଼ିବି? ସେ ଖାଲି ଲାଜ ନ କରିକି ଖୋଲିକି କହିବା ଦରକାର କି ହଁ, ମୁଁ ନିଶା ମହାରଣାକୁ ବାହା ହେବି। ଏତିକି ଖାଲି କହିଦେଲେ ସରିଲା ଆଉ। ତାପରେ ମୁଁ ଫୁଲ ହାର ନେଇ ତାଙ୍କ ଘର ଦୁଆରେ କାଲି ସକାଳେ ପହଞ୍ଚିଯିବି ଆଉ। ତାପରେ ମୁଁ ସିଙ୍ଗାପୁର ପଳେଇବି ହନିମୁନ୍ ପାଇଁ ଆଉ ସେଠୁ ହନିମୁନ୍ ସାରି ଆଉ ଫେରିବି ଆଉ ପୁରା ସନି ଲିଓନି ହେଇକି। ଆଚ୍ଛା, ବବି ମିଶ୍ରକୁ ବାହା ହେବା ପାଇଁ କାହିଁକି ଚାହୁଁଛ ତମେ? କିଛି ଫାଇଦା ଅଛି କି ତମର? ଆଜ୍ଞା, ଫାଇଦା ତ ବହୁତ ଅଛି। ମତେ ତ ସବୁ ଯାତ୍ରା ପାଟିରୁ ଏବେ କାଢ଼ି ଦେଲେଣି, ଆଉ କେହି ନେଉନାହାନ୍ତି। ଆଉ ବବି ମିଶ୍ରକୁ ବାହା ହେଲା ପରେ କାଳେ ଫିଲ୍ମରେ ଚାନ୍ସ ମିଳିଯିବ ମତେ, ସେଇ ଚକ୍କରରେ ବାହା ହେବା କଥା ଆଉ। ନିଶା ମ୍ୟାଡ଼ାମ, ତମେ ଯଦି ଫିଲ୍ମ କରିବ, କ'ଣ ଦର୍ଶକ ମାନେ ଫିଲ୍ମ ସବୁ ଦେଖିବେ ତମର? କି କଥା କହୁଛ ତମେ? ନିଶା ମହାରଣା ଫିଲ୍ମ କରିବ, ପୁଣି ଦର୍ଶକ ଦେଖିବେନି? ନିଶା ମହାରଣା ପାଖରେ ବା ଯୋଉ ଜିନିଷ ଅଛି, କୋଉ ଲୋକ ପାଖରେ ସେଭଳିଆ ଜିନିଷ ନାହିଁ। ତମ ପାଖରେ ବା କି ଜିନିଷ ଅଛି ଯେ ହେଁ କୋଉ ଲୋକ ପାଖରେ ନାହିଁ? ସେଇ କଥାକୁ କହି ଚାଲିଛ, କହି ଚାଲିଛ, କହି ଚାଲିଛ। ନିଶା ମହାରଣା ଯାହା ଦେଇପାରିବ, ସେ କେହି ଦେଇପାରିବେନି। ନିଶା ମହାରଣା ପାଖରେ ଯୋଉ ଜିନିଷ ଅଛି, କାହା ପାଖରେ ନାହିଁ। କି ବା ଜିନିଷ ଅଛି ତମର? ଆପଣ ଜାଣିନାହାନ୍ତି ଆଜ୍ଞା, ନିଶା ମହାରଣା ମାନେ ନିଶା ମହାରଣା। ହଁ, ସନି ଲିଓନି ଟୁ, ଦ୍ୱିତୀୟ ସନି ଲିଓନି, ଆପଣ ଜାଣିନାହାନ୍ତି ଆଉ। ଆଚ୍ଛା, ଆପଣ ତ ବବି ମିଶ୍ରକୁ ଭାଇ ବୋଲି ଡାକୁଥିଲେ ଭିଡ଼ିଓରେ, ପୁଣି କେମିତି ଘଇତା କରିବେ ବୋଲି କି ଇଚ୍ଛା କଲେଣି? ସିଏ କ'ଣ ମୋ ମା ପେଟରୁ ଭାଇ ନା କ'ଣ? ମୁଁ ଏମିତି ତାଙ୍କୁ ଭାଇ ବୋଲି ଡାକିଦିଏ ଆଉ, ବବି ଭାଇ, ବବି ଭାଇ ଡାକିଦିଏ ଆଉ। କିନ୍ତୁ ଯେତେବେଳେ ବାହାଘର କଥା ଉଠୁଛି, ମୁଁ ପୁରା ରାଜି। ହଁ, ମୁଁ ପୁରା ନାଳେଇକି ଅଛି। ସେ ଖାଲି ହଁ ମାଇଲେ ସଇଲା କଥା ଆଉ, ସିଧା ତାଙ୍କ ଘରକୁ ପଳେଇବି ତାଙ୍କ ସାଙ୍ଗରେ, ଆଉ କିଛି ଏଠି କୁଆଡ଼େ ରହିବିନି। ଆଚ୍ଛା ନିଶା ମ୍ୟାଡ଼ାମ, ମଝିରେ ମୁମ୍ବାଇ ଯାଇଥିଲେ, ମୁମ୍ବାଇ କ'ଣ ପାଇଁ ଯାଇଥିଲେ କି? ଏ ସେ ମୋର ଗୋଟେ ପର୍ସନାଲ କାମ ଥିଲା ଆଉ, ମୁଁ ସେଇଥିପାଇଁ ଯାଇଥିଲି ମୁମ୍ବାଇ ଆଉ। ଆଚ୍ଛା, କି ପର୍ସନାଲ କାମ ଟିକେ ଆମ ଦର୍ଶକମାନଙ୍କୁ କହିବେ କି? କ'ଣ କହିବି ଦର୍ଶକମାନଙ୍କୁ, ସେମାନେ ତ ସବୁ ଜାଣିଛନ୍ତି ଆଉ ମୁଁ କ'ଣ ପାଇଁ ଯାଇଥିଲି ଆଉ। ହଁ। ଆଚ୍ଛା, ବବି ମିଶ୍ରଙ୍କୁ ଆଉ କ'ଣ ଜଣେଇବେ ଆମ ଭିଡ଼ିଓ ମାଧ୍ୟମରେ? ଖାଲି ଏତିକି କହିବି, ନିଶା ମହାରଣା ପାଖରେ ଯୋଉ ଜିନିଷ ଅଛି, ସେ ଜିନିଷ କାହା ପାଖରେ ନାହିଁ। ନିଶା ମହାରଣା ଯୋଉ ଜିନିଷ ଦେଇପାରିବ, ସେ ଜିନିଷ କେହି ଦେଇପାରିବେନି। ଆଉ ମୁଁ ଏଠି ଅପେକ୍ଷା କରିଛି ପୁରା ନାଳେଇକି। ତମେ ଆସ ଜଲ୍ଦି ଜଲ୍ଦି ଫୁଲହାର ନେଇକି, ନହେଲେ ଖାଲି ମୋତେ ଟିକେ କହିଦିଅ ଗୋଟେ ଭିଡ଼ିଓ ମାଧ୍ୟମରେ। ମୁଁ ଏଠୁ ଫୁଲହାର ଫୁଲହାର ନେଇ, ପଣ୍ଡିତ ନେଇ ସିଧା ପଳେଇବି ତମ ଘରକୁ, ସେଇଠି ବାହାଘର ହେଇଯିବ। ହଁ, ଆଉ ଜମା ଲେଟ୍ କରିବାନି। ବାହାଘର ସରିବ, ଆଉ ଅପେକ୍ଷା ନାହିଁ, ସିଧା ପଳେଇବା ସିଙ୍ଗାପୁର। ସେଠି ହନିମୁନ୍ ଫନିମୁନ୍ ଫନିମୁନ୍ ସାରି ଆସିବା ଆଉ ଏକାଥରେ କାମ ଶେଷ। ଆଉ ପୁଣି ବାହାରକୁ ସେଇ କଥା, ନିଶା ମହାରଣା ପାଖରେ ଯୋଉ ଜିନିଷ ଅଛି, କାହା ପାଖରେ ନାହିଁ। ନିଶା ମହାରଣା ଯୋଉ ଜିନିଷ ଦେଇପାରିବ, କେହି ଦେଇପାରିବେନି। ପୁଣି ସେଇ କଥା ଆରମ୍ଭ କଲ ନା?